ନମସ୍କାର, ମୁଁ ଗାୟତ୍ରୀ। ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଗୋଟେ ନୂଆ ବ୍ଲଗ୍କୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଆଜି ସାବିତ୍ରୀ ବ୍ରତ ଥିଲା। ମୁଁ ବହୁତ ପରିଶ୍ରମ କରିକି ଆଜି ଭିଡ଼ିଓଟା ଅପଲୋଡ଼୍ କରିଦେଉଛି, କାହିଁକିନା ସାବିତ୍ରୀ ବ୍ରତ ଆଜି ଥିଲା ଯେହେତୁ। ଆଜି ଭିଡ଼ିଓଟା ଅପଲୋଡ଼୍ ନକଲେ କାଲି ଆଉ ଦେଖିବାକୁ ସେତେ ଖାସ୍ ଲାଗିବନି, ତେଣୁ ପୁରୁଣା ଭିଡ଼ିଓକୁ ରଖିଦେଇକି ମୁଁ ଆଜି ସାବିତ୍ରୀ ବ୍ରତର ବ୍ଲଗ୍ଟାକୁ ଅପଲୋଡ଼୍ କରିଦେଉଛି ଆଗ। ସବୁଦିନ ଭଳିଆ ଆଜି ବି ମୁଁ ସକାଳୁ ଉଠିକି କିଛି ନିତ୍ୟକର୍ମ ସାରିକି ତା'ପରେ ଫୁଲ ତୋଳିବାକୁ ଯାଇଥିଲି। ଯେହେତୁ ସାବିତ୍ରୀ ବ୍ରତ ଥିଲା, ଟିକିଏ ଅଧିକ ଫୁଲ ଆଜି ଆଣିଥିଲି ଛାତ ଉପରୁ, ନହେଲେ ଯେତିକି ଦରକାର ସେତିକି ଆଣେ ଆଉ ବାକି ଗଛରେ ଛାଡ଼ି ଆସେ। ଆଉ ଏବେ ଫୁଲ ବି ବହୁତ ଫୁଟୁଛି, ସବୁ ପ୍ରକାରର ଫୁଲ ମିଶାଇ ଦେଲେ ବହୁତ ସାରା ଫୁଲ ହୋଇଯାଉଛି। ତ କ'ଣ କ'ଣ ସବୁ ଫୁଲ ତୋଳିଥିଲି ଆଜି ଛାତ ଉପରୁ ଦେଖିଦିଅନ୍ତୁ। ତ ଏମିତି କିଛି ବିଭିନ୍ନ ପ୍ରକାରର ଫୁଲ ତୋଳିକି ମୋ ଡଲା ପୁରା ଭର୍ତ୍ତି ହୋଇଗଲା। ତ ସକାଳୁ ସକାଳୁ ଉଠିକି ଏମିତି ପୁରା ଫ୍ରେଶ୍ ଡଲା ଫୁଲ ତୋଳିଲେ ମୋ ମନ ଭାରି ଖୁସି ଲାଗେ। ଆଉ ଏଇଠି ଦେଖିପାରୁଥିବେ ଗୋଟେ ଗଛର ଡାଳ ସେଠି ଆମର କଟା ହେଇଥିଲା, ମୁଁ ମାଗିକି ତାଙ୍କ ପାଖରୁ ସେଦିନ ନେଇ ଆସିଥିଲି ଗାର୍ଡେନ୍ରେ କିଛି ଡେକୋରେସନ୍ ପାଇଁ। କିନ୍ତୁ ଯେଉଁ ପ୍ରକାରର ଡାଳଟା ମୋତେ ଦରକାର ଥିଲା ମୁଁ ତାଙ୍କୁ ବାରମ୍ବାର କହିକି ଆସିଥିଲି, ଯେଉଁମାନେ କାଟୁଥିଲେ ସେ କିନ୍ତୁ ସେମିତି କାଟିପାରିଲେନି, ତାକୁ ପୁରା କାଟିକି ଟିକ୍ ଟିକ୍ କରିକି ମୋତେ ଦେଇଦେଲେ। ଏକ୍ଚୁଆଲି ଏଇଠି ଯେଉଁ ଗୋଟେ ଗଛ ଥିଲା କୋଇଲି ବଗଉଥିଲା, ମୁଁ ଦେଖାଉଥିଲି ଆଗରୁ ଭିଡ଼ିଓରେ କିଛି ଦିନ ତଳେ, ତ ସେ ଗଛଟାକୁ ସେମାନେ ଏବେ କାଟି ଦେଇଛନ୍ତି। କ'ଣ ପାଇଁ କାଟିଛନ୍ତି କ'ଣ ନାହିଁ ଆମକୁ ତ ଜଣା ନାହିଁ, କାହାର ଜାଗା ସେ ଲୋକ ପଠାଇ କାଟିଛନ୍ତି। ଲୋକ ଏବେ ଗଛ ଲଗାଉଛନ୍ତି, ସେ କାଟିଦେଲେ ମୋତେ ଭାରି ଦୁଃଖ ଲାଗିଲା। ସେଇଟା ସାଇଡ଼୍କୁ ଥିଲା, ଘର କରିଥିଲେ ବି ମାନେ ରହିପାରିଥାନ୍ତା ଗଛଟା, କିନ୍ତୁ କ'ଣ ପାଇଁ କାଟିଲେ ଆମକୁ ଜଣା ନାହିଁ। ତାପରେ ଗାଧୋଇକି ବାହାରି ପଡ଼ିଥିଲି ପୂଜା କରିବା ପାଇଁ। ପ୍ରଥମେ ତ ଆମ ଘରେ ଠାକୁରଙ୍କୁ ଯେମିତି ଡେଲି ପୂଜା କରାଯାଏ ସେମିତି ଆଗ ପୂଜା କରିନେଇଥିଲି। ଗଲା 4-5 ବର୍ଷ ହୋଇଗଲାଣି ବୋଧେ ମୁଁ ଆଉ ମନ୍ଦିର ଯାଉନି ସାବିତ୍ରୀ ବ୍ରତରେ ପୂଜା କରିବା ପାଇଁ। ଆଗରୁ କିନ୍ତୁ ମନ୍ଦିର ଯାଉଥିଲି, କିନ୍ତୁ ମନ୍ଦିର ଯାଇକି ମୁଁ ଦେଖିଲି ଯେ ମନ୍ଦିରରେ ଏତେ ମାତ୍ରାରେ ଭିଡ଼ ହେଉଛି ସାବିତ୍ରୀ ବ୍ରତ ଆକାରେ, ମାନେ ସେଠି ପୂଜା କରିବାରେ କିଛି ଶାନ୍ତି ହିଁ ନାହିଁ। ଯାହା ବି ଆମେ ନେଇଥାଉ ଭୋଗରାଗ ଲଗାଇବା ପାଇଁ, ଜଷ୍ଟ ଖାଲି ଠାକୁରଙ୍କ ପାଖରେ ଏମିତି ଛୁଇଁକି ଆଣିକି ଦେଇଦେଉଛନ୍ତି, ତ ସେଥିପାଇଁ ମୋତେ ଆଉ ଭଲ ଲାଗିଲାନି ମନ୍ଦିର ଯିବା ପାଇଁ। ତ ମୁଁ ଭାବିଲି ତାଠୁ ତ ଭଲ ଆମେ ମନ୍ତ୍ର ଶିଖିଥାଉ କି ନ ଶିଖିଥାଉ, ଖାଲି ଠାକୁରଙ୍କୁ ଆରାଧନା କରିକି ଘରେ ପୂଜା କଲେ ବି ଶାନ୍ତି ମିଳିବ। ତ ସେବେଠାରୁ ମୁଁ ଘରେ ହିଁ ନିଜେ ପୂଜା କରୁଛି। ବିଭିନ୍ନ ପୂଜାର ବିଭିନ୍ନ ପ୍ରକାର ନୀତି ନିୟମ ବିଧି ଅଛି ପୂଜା କରିବାର, କିନ୍ତୁ ମୁଁ ସେସବୁ କିଛି ଭଲକି ଜାଣିନି। ଖାଲି ପିଲାଟି ଦିନରୁ ଦେଖି ଆସିଛି ଆମ ଘରେ ମୋ ମା ବାପାଙ୍କୁ ପୂଜା କରିବାର, ଯେହେତୁ ଆମର ବ୍ରାହ୍ମଣ ଘର, ଘରେ ଆମର ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି, ତ ତାଙ୍କୁ ହିଁ ପୂଜା କରାଯାଏ। ଯେକୌଣସି ପର୍ବପର୍ବାଣୀରେ ବହୁତ ଲୋକ ସାହିରୁ ଆସନ୍ତି, ଆମ ଘରେ ପୂଜା ହୁଏ, ମୋ ବାପା ପୂଜା କରନ୍ତି, ତ ସେହିସବୁ ଖାଲି ଦେଖିଛି, କିନ୍ତୁ ମୋତେ ସେମିତି ମନ୍ତ୍ରଫନ୍ତ୍ର ବିଶେଷ କିଛି ଜଣା ନାହିଁ କେଉଁ ପୂଜାର। ଝିଅବେଳଟା ତ ପାଠପଢ଼ାରେ ବିତିଗଲା, ଆଉ ବହୁତ କମ୍ ଏଜ୍ରେ ମୁଁ ବାହା ହୋଇଯାଇଥିଲି, ମାନେ 20+ ଏଜ୍ରେ ମୋର ବାହାଘର ହୋଇଥିଲା 2011। ତ ସେତେବେଳକୁ ମୋର ସେମିତି କିଛି ବିଶେଷ ବାହାଘର ବିଷୟରେ କି ଏସବୁ ପର୍ବପର୍ବାଣି କେମିତି ପାଳନ୍ତି ସେ ବିଷୟରେ ବିଶେଷ କିଛି ଜ୍ଞାନ ନଥିଲା।
ତ ଧୀରେ ଧୀରେ ବାହାଘର ପରେ ମୁଁ ଦେଖିକି ଅନ୍ୟମାନଙ୍କୁ ଗୁରୁଜନମାନଙ୍କୁ ସବୁ ଶିଖିଲି, ଆଉ କିଛି ଜିନିଷ ମୋ ନିଜ ମନରୁ ବି ମୁଁ କଲି। କାହିଁକିନା ଗୋଟେ କଥାରେ ଅଛି, ମନ ପବିତ୍ର ଥିଲେ ଗୋବର ଗଡ଼ିଆ ବି ଗଙ୍ଗା। ତ ଠିକ୍ ସେମିତି ମୁଁ ଭାବେ ଯେ ଠାକୁରଙ୍କୁ ଆମେ ଯଦି ମନରେ ଭକ୍ତି ଆଉ ନିଷ୍ପାପ ମନରେ ପୂଜା କରିବା, ତାହେଲେ ଠାକୁର ଯେମିତି ବି ଆମେ ପୂଜା କଲେ ଠାକୁର ଆମର ପୂଜା ଗ୍ରହଣ କରିବେ। ତ ସେଥିପାଇଁ ମୁଁ ଯାହା ବି କିଛି ଶିଖିଛି ଆଉ ଯାହା କିଛି ମୋ ମନରୁ ବି ମୁଁ ଆଡ଼୍ କରିକି କରେ, ଯେମିତିକି ଏଠି ଘଟ ଯେଉଁଟା ମୋର କଳସ, ସେଇଥିରେ ମୁଁ ମାଆଙ୍କର ପ୍ରତିମା ବନେଇଛି ପେଣ୍ଟିଂ କରିକି। ଆକ୍ଚୁଆଲି ଗଲା 2 ବର୍ଷ ହେଲାଣି ହଳଦୀରେ ମୁଁ ପ୍ରତିମା ବନଉଥିଲି, କିନ୍ତୁ ଏଥର ଭାବିଲି କି ଏମିତି କରିବି, ତ ସେଥିପାଇଁ ମୁଁ ସେମିତି କରିଦେଇଛି। ଲକ୍ଷ୍ମୀନାରାୟଣଙ୍କୁ ସ୍ମରଣ କରିକି ପୂଜା ଆରମ୍ଭ କରିଦେଇଥିଲି, କିଛି ଏମିତି ଭାବରେ ସବୁ ସଜେଇଥିଲି। ପୂଜାର ନୀତି ନିୟମ ବିଧି ଏସବୁ ଶିଖିବା ପାଇଁ ମୋର ବହୁତ ଆଗ୍ରହ ଆଉ ଇଚ୍ଛା ମଧ୍ୟ, କିନ୍ତୁ ଯେତେବେଳେ ମୁଁ ବିଭିନ୍ନ ଲୋକମାନଙ୍କ ଠାରୁ ଶିଖିବା ପାଇଁ ଚେଷ୍ଟା କରେ, ତ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାରର ମତ ଥାଏ ନୀତି ନିୟମ ବିଷୟରେ। ଆଉ ଯଦି ୟୁଟ୍ୟୁବରେ ବି ଯାଇକି ମୁଁ କିଛି ଦେଖିକି ଶିଖିବା ପାଇଁ ଚେଷ୍ଟା କଲି, ସେଠି ବି ମୋତେ ନାନା ମୁନିଙ୍କର ନାନା ମତ ମିଳେ। ତ ସେଥିପାଇଁ ମୁଁ ଭାବେ କି ଯେଉଁମାନେ ଏସବୁ ନିୟମ କରିଛନ୍ତି ସେମାନେ ବି ମଣିଷ ଥିଲେ, ତ ପ୍ରତ୍ୟେକ ନୀତି ନିୟମ ବିଧି ମଣିଷ ହିଁ ତିଆରି କରିଛନ୍ତି, ସେଥିପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଅଛି। ତ କଥା ନୁହେଁ କି ସେଇମାନେ ଯେଉଁଟା କରିଯାଇଛନ୍ତି ସେଇଟାକୁ ହିଁ ଚିରଦିନ ରହିବ, ତାଙ୍କଠାରୁ ବି ଜ୍ଞାନୀ ଲୋକ ଆହୁରି ବାହାରି ପାରିବେ, ତାଙ୍କଠାରୁ ଆହୁରି ଭଲ ନିୟମ ବି ବନେଇ ପାରିବେ। ତେଣୁ ମୁଁ ଖାଲି ଏତିକି ବୁଝେ, ମୋର ମନ ପବିତ୍ର ଅଛି, ମୋର ପୂଜା କରିବା ପାଇଁ ମନରେ ଭକ୍ତି ଅଛି, ଆଗ୍ରହ ଅଛି। ତ ଯେମିତି ବି ମୁଁ ଠାକୁରଙ୍କୁ ସ୍ମରଣ କରିବି, ଠାକୁର ନିଶ୍ଚିତ ମୋର ପୂଜା ଗ୍ରହଣ କରିବେ। ତ ଏମିତି କିଛି ସଜେଇକି ପ୍ରଥମେ ମୁଁ ପୂଜା ଆରମ୍ଭ କରିଥିଲି। ସାବିତ୍ରୀ ପୂଜା ଆକ୍ଚୁଆଲି ଘରେ 2-3 ଜଣ ସ୍ତ୍ରୀ ଲୋକ ମିଶିକି କଲେ ବହୁତ ଭଲ ଲାଗେ। କିଏ ଜଣେ ଶଙ୍ଖ ବଜାଉଥିବ, କିଏ ଘଣ୍ଟା ବଜାଉଥିବ, ଜଣେ ପୂଜା କରୁଥିବ, ଆଉ ବହିଟା ମିଶିକି ପଢ଼ିଲେ ବି ଭଲ ଲାଗେ, ଆଗ୍ରହ ଆସେ। କିନ୍ତୁ ଯେହେତୁ ମୁଁ ଏକୁଟିଆ ପୂଜା କରୁଥିଲି, ତ ମୋତେ ହିଁ ସବୁ କରିବାକୁ ପଡ଼ୁଥିଲା, ମଝିରେ ମଝିରେ ମୋତେ ବି ଶଙ୍ଖ ଫୁଙ୍କିବାକୁ ପଡ଼ୁଥିଲା। ତ ପ୍ରଥମେ ପୂଜା କରିସାରିକି ତାପରେ ମୁଁ ଯାହା ବି ଶାଢ଼ୀ ଚୁଡ଼ି ମୋର ଆଣିଥିଲି ସବୁ ପୂଜା କରିବା ପାଇଁ, ସେସବୁକୁ ମାଆଙ୍କ ସାମ୍ନାରେ ରଖିକି ପୂଜା କରିଥିଲି। ପିଲାବେଳେ ମୁଁ ମୋ ମାଆଙ୍କୁ ଦେଖିଛି, ଆଉ ଯେମିତି ଆମ ଘରେ ପୂଜା ହୁଏ ସେମାନେ ସବୁ ଆଗ ଆଣିଥାନ୍ତି ସବୁ ଶାଢ଼ୀ ଚୁଡ଼ି ଶଙ୍ଖା ସିନ୍ଦୁର ଯାହା ବି ସବୁ ପୂଜା କରିବା ପାଇଁ, ତାକୁ ଠାକୁରଙ୍କ ପାଖରେ ପୂଜା କରିସାରିକି ପୂଜା ସରିଲା ପରେ ତାକୁ ପିନ୍ଧନ୍ତି। ପିନ୍ଧିକି ଯାଇକି ସ୍ୱାମୀଙ୍କୁ ବଡ଼ ଗୁରୁଜନମାନଙ୍କୁ ସବୁ ମୁଣ୍ଡିଆ ମାରନ୍ତି, ତାପରେ ଯାଇକି ଭୋଗରାଗ ଖାଆନ୍ତି। ତ କିଛି ଏମିତି ଭାବରେ ମୁଁ ପୂଜା ସାରିଥିଲି, ଆଉ ଶେଷରେ ସାବିତ୍ରୀ ବ୍ରତର ବହି ଯେଉଁଟା ଆମର କାହାଣୀ ସେଇଟାକୁ ପଢ଼ିଥିଲି। ପୂଜା କରିକି ବହି ରଖିଥିଲି, ଶେଷରେ ସେଇଟାକୁ ବସିକି ପଢ଼ିଥିଲି, କିଛି ସମୟ ଲାଗିଥିଲା। ଯେହେତୁ ପୂଜା ପାଇଁ ସବୁ ସଜଡ଼ା ସୁଜୁଡ଼ି କରିକି ନିଜେ ପୂଜା କରିକି ବହି ପଢ଼ି ସାରିଲା ବେଳକୁ ମୋତେ ବହୁତ ସମୟ ଲାଗିଯାଇଥିଲା, ସେଥିପାଇଁ ମୁଁ ଆଜି ରୋଷେଇ ଘରେ କିଛି କରିନଥିଲି। ଆକ୍ଚୁଆଲି ଖାଇବା ପାଇଁ ସେମାନେ 3 ଜଣ, କ୍ରିଷ୍ଣା ଆମ ଗେଲି ଆସିଛି, ଗେଲି ଅଛି, ଆଉ ଇଏ 3 ଜଣ ଅଛନ୍ତି ଖାଇବା ପାଇଁ, କିନ୍ତୁ ମୋର ତ ଉପାସ, ମୁଁ ତ ଖାଲି ଫଳମୂଳ ଖାଇକି ରହିବି। ତେଣୁ ସେମାନେ ଏଇଠୁ ଆମର ଗୋଟେ ନିରାମିଷ ହୋଟେଲରୁ ନେଇ ଆସିଥିଲେ ମିଲ୍, ସେମାନେ ଖାଇଥିଲେ। ତାଙ୍କର ଆଜି ଛୁଟି ବି ଥିଲା, ଗଲା 2 ବର୍ଷ ହେଲାଣି ଏବେ ସାବିତ୍ରୀ ବ୍ରତରେ ଛୁଟି ଦେଉଛନ୍ତି ଅଫିସରେ, ଆଗରୁ କିନ୍ତୁ ଦେଉନଥିଲେ। ଯାହା ହଉ, ସ୍ତ୍ରୀମାନଙ୍କର ମନ କଥା ବୁଝିକି ଅଫିସରେ ଏଥର ସାବିତ୍ରୀ ବ୍ରତରେ ଛୁଟି ଦେଇଛନ୍ତି, ସେଇଟା ବଡ଼ କଥା। କାହିଁକିନା ଯେହେତୁ ତାଙ୍କ ଉଦ୍ଦେଶ୍ୟରେ ପୂଜାଟା ହେଉଛି, ସେ ଘରେ ରହିଲେ ସବୁ ସ୍ୱାମୀମାନେ ଭଲ ଲାଗେ, ତ ମୁଁ ବି ପୂଜା କରିସାରିକି ତାଙ୍କୁ ଯାଇକି ମୁଣ୍ଡିଆ ମାରିଥିଲି। ସିଲଭର ବଟନ ପାଇ ନାହିଁ, ଗୋଲ୍ଡେନ ବଟନ ଆଶୀର୍ବାଦ।
ତ ଶୁଣିଲେ ତ ଆପଣମାନେ ସାବିତ୍ରୀ ବ୍ରତରେ ମୋତେ ବର ମିଳିଛି ଗୋଲ୍ଡେନ୍ ବଟନ୍ ପାଇକି ସ୍ୱାମୀଙ୍କ ପାଖରୁ। ତ ଦେଖାଯାଉ ସେ ସ୍ୱପ୍ନ କେବେ ପୁରା ହେଉଛି, କାହିଁକିନା 4 ବର୍ଷ ଉପରେ ହେଲାଣି, ଏପର୍ଯ୍ୟନ୍ତ ଗୋଟେ ବି ସିଲଭର୍ ବଟନ୍ ପାଇନି। ତ ଗୋଲ୍ଡେନ୍ ବଟନ୍ ତ ବହୁତ ଦୂର ରହିଲାଣି, ମୁଣ୍ଡିଆ ମାରିକି ବ୍ରତଟା ତାଙ୍କ ହାତରୁ ପିନ୍ଧି ନେଇଥିଲି। ତାପରେ ମୁଁ ବସିଯାଇଥିଲି ଭୋକ ବିକଳରେ ଟିକିଏ ଶାଗୁ ଚୋକଟା ଖାଇବା ପାଇଁ, କାହିଁକିନା ଅଲରେଡ଼ି ସେତେବେଳକୁ 1:30 ବାଜି ଯାଇଥିଲା। ଶାଗୁ ଟିକେ ବତୁରିକି ରଖିଥିଲି, ତାକୁ ହିଁ ଫଳମୂଳ ପକାଇକି ଚକ ଟିକେ ଆଗ ଖାଇନେଇଥିଲି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ରହୁଛି, ବାଏ ବାଏ।